ଆଫଗାନିସ୍ତାନରେ ମାଡ଼ି ଚାଲିଥିବା ତାଲିବାନ ସଂଗଠନ ଏବେ ଭାରତକୁ ଧମକ ଦେଇଛି। ଭାରତକୁ ଧମକ ଦେବା ପୂର୍ବରୁ ମଧ୍ୟ ନୂଆଦିଲ୍ଲୀ ପକ୍ଷରୁ ଆଫଗାନିସ୍ତାନରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତାଲିବାନର ମୁଖପାତ୍ର ପ୍ରଶଂସା କରିଛନ୍ତି। ଆଫଗାନିସ୍ତାନରେ ଭାରତ ପକ୍ଷରୁ ସାଲାମ ଡ୍ୟାମ୍, ରାସ୍ତା ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଏହା ନିଶ୍ଚୟ ଏକ ଭଲ ପଦକ୍ଷେପ ବୋଲି ଦ ତାଲିବାନ କହିଛି। କିନ୍ତୁ ଭାରତ ଯଦି ଆଫଗାନିସ୍ତାନରେ କୌଣସି ସାମରିକ ଭୂମିକା ନିର୍ବାହ କରିବ ତାହେଲେ ଏହା ଆଦୌ ଠିକ୍ ହେବ ନାହିଁ ବୋଲି ତାଲିବାନ ପକ୍ଷରୁ ସତର୍କ କରାଇ ଦିଆଯାଇଛି। କତାରରେ ଥିବା ତାଲିବାନର ମୁଖପାତ୍ର ସୋହିଲ ସାଇନ ଏନ୍ଆଇକୁ କହିଛନ୍ତି ଯେ ସାମରିକ ଭୂମିକା ଅର୍ଥ କ'ଣ ଭାବୁଛନ୍ତି। ଯଦି ଭାରତ ସରକାର ଆଫଗାନିସ୍ତାନ ସେନାକୁ ସହାୟତା କରିବେ ଆଉ କାବୁଲ ଯାଇ ଆମ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହେଲେ ଏହା ସେମାନଙ୍କ ପାଇଁ ଆଦୌ ଭଲ ହେବ ନାହିଁ। ତାଲିବାନ କହିଛି ଯେ ଅନ୍ୟ ଦେଶମାନେ ଆଫଗାନିସ୍ତାନରେ ସେନା ମୁତୟନ କରି କ'ଣ ସବୁ ପରିଣାମ ଭୋଗିଛନ୍ତି ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ ସେମାନେ କୌଣସି ପଦକ୍ଷେପ ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ, କାହିଁକି ନା ଭାରତ ଆଫଗାନ ଜନସାଧାରଣ ଓ ଜାତୀୟ ପ୍ରକଳ୍ପ ଭଳି କାମ କରିଥିବାରୁ ଏହା ପ୍ରଶଂସାଯୋଗ୍ୟ ଅଟେ। ଆମେ ଭାରତର ଏପରି କାର୍ଯ୍ୟକୁ ପ୍ରଶଂସା କରୁଛୁ, କିନ୍ତୁ ଆଫଗାନିସ୍ତାନ ମାଟିକୁ କେବେ ହେଲେ ଭାରତ ବିରୁଦ୍ଧରେ ବ୍ୟବହାର କରାଯିବ ନାହିଁ। ଏହି ମାଟିକୁ କାହାକୁ ବ୍ୟବହାର କରିବାକୁ ଦିଆଯିବ ମଧ୍ୟ ନାହିଁ। ତାଲିବାନ ସଂଗଠନ ଆକ୍ରମଣ କରି ଆଫଗାନିସ୍ତାନରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରି ଚାଲିଛି। ଏବେ ସଂଗଠନ କାବୁଲ ଅଭିମୁଖେ ବାହାରିଛି। ତାଲିବାନ କାବୁଲର ଦଖଲ କରିବା ପୂର୍ବରୁ ସେଠାରେ ଥିବା ବାହାର ଦେଶର ଦୂତାବାସ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଉଛି। ହେଲେ ସେମାନଙ୍କ ପ୍ରତି ତାଲିବାନ ପକ୍ଷରୁ କୌଣସି ବିପଦ ନାହିଁ ବୋଲି ଶାହିନ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଆମ ପକ୍ଷରୁ ଦୂତାବାସ କିମ୍ବା ଏହାର କର୍ମଚାରୀଙ୍କ ପ୍ରତି କୌଣସି ଭୟ ନାହିଁ। ଆମେ କୌଣସି ଦୂତାବାସ କିମ୍ବା କୂଟନୀତିକୁ ଟାର୍ଗେଟ୍ କରୁନାହୁଁ। ଏକଥା ଆମେ ଥରେ ନୁହେଁ ଅନେକ ଥର କହିସାରିଛୁ। ଆମେ ଆମର ପ୍ରତିଶ୍ରୁତିକୁ ନେଇ ଭଲ ଭାବେ ପାଳନ କରିଥାଉ। ତଥାପି ଭାରତ ଯଦି ଚିନ୍ତା କରୁଛି ତାହେଲେ ଏହା ସେମାନଙ୍କର ମାନସିକତା ଉପରେ ନିର୍ଭର କରେ। କିନ୍ତୁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଆମେ କୌଣସି ଦୂତାବାସ କିମ୍ବା ଏହାର କର୍ମଚାରୀର କ୍ଷତି ପହଞ୍ଚାଇବୁ ନାହିଁ। ଆଫଗାନିସ୍ତାନରେ ରହୁଥିବା ହିନ୍ଦୁ ଓ ଶିଖ୍ଙ୍କ ସୁରକ୍ଷା ସମ୍ପର୍କରେ ତାଙ୍କୁ ପଚରାଯାଇଥିଲା। ବିଶେଷ କରି ପକ୍ତିଆ ପ୍ରଦେଶର ଏକ ଗୁରୁଦ୍ୱାରରେ ଲାଗିଥିବା ଶିଖ୍ ପତାକାକୁ ତାଲିବାନ ସଦସ୍ୟମାନେ ଫୋପାଡ଼ି ଦେଇଥିବା ଘଟଣା ଉପରେ ଶାହିନ କହିଛନ୍ତି ଯେ ଆମେ କୌଣସି ପ୍ରକାର ପତାକା କାଢ଼ିନଥିଲୁ। ମିଡିଆରେ ରିପୋର୍ଟ ପାଇବା ପୂର୍ବରୁ ପ୍ରକାଶ ପାଇଥିବା ପରେ ଆମେ ସୁରକ୍ଷାକର୍ମୀ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ଯାଞ୍ଚ କରିଥିଲେ। ଏବେ ଏହି ପତାକା ଲାଗି ସାରିଲାଣି। ସଂଖ୍ୟାଲଘୁମାନଙ୍କର ସେମାନଙ୍କର ନୀତିକାନ୍ତ କରିବାକୁ ସବୁ ପ୍ରକାର ସୁଯୋଗ ଦିଆଯାଉଛି। ଭାରତ ସହ ତାଲିବାନର ଆଲୋଚନା ସମ୍ପର୍କରେ ସେ କହିଛନ୍ତି ଯେ କେବଳ ଗୋଟିଏ ଥର ଦୋହାରେ ଭାରତୀୟ ପ୍ରତିନିଧି ସହ ଆଲୋଚନା ହୋଇଥିଲା, ଏହାପରେ ଆଉ କୌଣସି ସ୍ଥାନରେ ଆଲୋଚନା ହୋଇନଥିବା ଖବର ନାହିଁ। ସେହିପରି ପାକିସ୍ତାନ ଆତଙ୍କବାଦୀ ସହ ଆମକୁ ଯୋଡ଼ିବା ମଧ୍ୟ ଠିକ୍ ନୁହଁ। ପାକିସ୍ତାନ ଆମକୁ ସହଯୋଗ କରୁଥିବା ବୟାନ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋନିତ ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ବଡ଼ ଧମକ ଦେଇଛି ଆମେ କହିପାରିବା। ତାଲିବାନ ବର୍ତ୍ତମାନ ଭାରତ ଉପରେ ନଜର ପକାଇଛି, ଆଖି ପକାଇଛି ଆମେ କହିପାରିବା। ତ ଏସବୁ ବିଷୟକୁ ନେଇ ତ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ଯେଉଁ ତାଲିବାନର ଏପରି ନାଲି ଆଖି ଭାରତକୁ, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ ତାଲିବାନ କେତେ କ'ଣ କହିବାକୁ ଚାହୁଁଛି ଆଉ କ'ଣ ଏହାଟି ରହିଛି ଇଫେକ୍ଟ। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।